ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ବାଣୀ ଷ୍ଟୋରି ଚ୍ୟାନେଲରେ। ଆଜି ଯେଉଁ ସତ ଘଟଣାଟି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବା ପାଇଁ ଯାଉଛି, ତାହା ଶୁଣି ଆପଣଙ୍କର ଦେହ ଟାଙ୍କୁରି ଉଠିବ, ଶିହରି ଉଠିବ ଯେ କ'ଣ ଏମିତି ବି ହେଇପାରେ। ଚାଲନ୍ତୁ ଆପଣ ଶେଷ ଯାଏଁ ମୋ ସହିତ ଜଡ଼ି ରୁହନ୍ତୁ ଆଉ ଏଇ ଆଜିର ସତ ଘଟଣାଟିକୁ ଆଖି ବନ୍ଦ କରିକି କାନରେ ଇୟରଫୋନ୍ ଦେଇ ଅନୁଭବ କରନ୍ତୁ। ମନର ଅଭିମାନରେ ଗାଁ ଛାଡ଼ି ମୁଁ ଚାଲି ଯାଇଥିଲି ଚାକିରି ଖୋଜିବା ପାଇଁ। ବହୁତ ଦିନ ପରେ ମୁଁ ରଜରେ ଯାଇଥିଲି ଜଣଙ୍କ ଖୋଜରେ, ଆଉ ରଜ ବି ସେଲିବ୍ରେଟ୍ କରିବା ପାଇଁ। ଦୁଇଟା କାମ ଏକାଠି କରିକି ଫେରିବି ବୋଲି ମନେ ମନେ ମନସ୍ଥ କରିକି ଗାଁ ଆଡ଼କୁ ବାହାରିଗଲି। ରଜ ବି ସେଲିବ୍ରେଟ୍ କଲି ଆଉ ମୁଁ ମନୀଷାକୁ ମନେ ମନେ ଖୋଜିବା ଆରମ୍ଭ କଲି। ତା'ର ମୁଁ କୌଣସି ଖବର ପାଇଲିନି। ଶେଷରେ ବାଧ୍ୟ ହୋଇ ତାଙ୍କ ଘରକୁ ଗଲି। ଘରେ ବି ବଡ଼ ତାଲାଟିଏ ଝୁଲୁଥିଲା। ଆଖପାଖରେ ସମସ୍ତଙ୍କୁ ପଚାରିଲି। ପୁରୁଣା ବନ୍ଧୁମାନେ ତ ଆଉ ନାହାନ୍ତି ଗାଁରେ, ସେମାନେ ଯିଏ ଯାହା ଚାକିରିରେ ସମସ୍ତେ ପଳେଇଛନ୍ତି। ଆଉ କିଛି ସାଙ୍ଗମାନେ ଥିଲେ ଯେଉଁମାନଙ୍କୁ ପଚାରିବାରୁ ସେମାନେ କହିଲେ, ଆମେ ଜାଣିନୁରେ, ମନୀଷା ବର୍ତ୍ତମାନ ତା ଫ୍ୟାମିଲି ସହିତ ଶୁଣିଛୁ ଦିଲ୍ଲୀ ଆଡ଼େ ସିଫ୍ଟ କରି ଯାଇଛନ୍ତି, ବହୁତ ଦିନ ତାଙ୍କର କୌଣସି ଖବର ନାହିଁ। ଏହା ଶୁଣି ମୋ ମନଟା ପୁରା ଶୁଖିଗଲା। କାହାକୁ ମନ ଖୋଲି ପଚାରି ବି ପାରୁନଥାଏ ମୁଁ କାହିଁକି ମନୀଷାକୁ ଏତେ ଖୋଜୁଛି। ଘରେ ମୋତେ ପଚାରିଲେ, ତୁ ଯେଉଁ ଦିନଠୁ ଆସିଛୁ ପୁଅ, ସେଇ ଦିନଠୁ ତୁ ଖାଲି ତାଙ୍କ ପରିବାରର କଥା ପଚାରୁଛୁ, ତାଙ୍କର କ'ଣ ହେଲା, କୁଆଡ଼େ ଗଲା, କ'ଣ ନାହିଁ, ଭଲ ମନ୍ଦ, ତୁ ଯେତିକି ଆମମାନଙ୍କୁ ପଚାରୁନୁ। ମୁଁ କିଛି ଉତ୍ତର ଦେଇପାରୁନଥାଏ। ଶେଷରେ ଛୁଟି ବିତିଗଲା। 5 ଦିନ ପରେ ମୋର ବସ୍ରେ ବସିକି ମୁଁ ସମସ୍ତଙ୍କୁ ଶେଷ ବିଦାୟ ଟାଟା ବାଏ ବାଏ କରିକି ବାହାରିଗଲି ପୁଣି ନିଜ ଡେଷ୍ଟିନେସନରେ। ବସ୍ ଚାଲୁଥାଏ, ଥଣ୍ଡା ଥଣ୍ଡା ପବନ ବହୁଥାଏ, ଆଖିଟା ବନ୍ଦ କରିକି ପୁରୁଣା ସ୍ମୃତି ଗୁଡ଼ାକ ମନେ ପଡ଼ୁଥାଏ। ମନୀଷା କିଏ? କାହିଁକି ଆଜି ମୁଁ ତାକୁ ଏତେ ଖୋଜୁଛି? ମନୀଷା ହେଉଛି ମୋର ଛୋଟବେଳର ସାଙ୍ଗ, ଯାହା ସହିତ ମୁଁ ବହୁତ ଭଲ ଦିନ କଟେଇଛି। ଛୋଟରୁ ବଡ଼ ହେବା ଭିତରେ ଯେତେବେଳେ କଲେଜ ଯାଏଁ 2 ଜଣ ଏକାଠି ପହଞ୍ଚି ଯାଇଥିଲୁ, ଜଣେ ଅନ୍ୟ ଜଣକୁ ଆମେ ବହୁତ ଭଲ ପାଉଥିଲୁ। ଭଲ ପାଇବା ଏମିତି ନିବିଡ଼ ହୋଇଗଲା ଯେ ଘର ଲୋକ ଜାଣିଲା ପରେ ମନୀଷାକୁ ତା ବାପା ମା ବହୁତ ବାଧ୍ୟ କଲେ ମୋ ସହିତ କଥାବାର୍ତ୍ତା ସବୁ ବନ୍ଦ କରିବା ପାଇଁ। କାହିଁକି ନା ଆପଣମାନେ ଜାଣିଥିବେ ଜାତି ବହୁତ ବଡ଼ ମ୍ୟାଟର୍ କରେ। ମନୀଷା ସହିତ ମୋର ଶେଷ ଦେଖା ହେଇଥିଲା ଆମ ଗାଁର ଗୋଟେ ବରଗଛ ମୂଳେ। ଆମେ ପ୍ରାୟତଃ ବସି ସେଇଠି କଥା ହେଉଥାଉ। ସେଇ ପୋଖରୀ କୂଳରେ ବସିକି ଆମେ କଥା ହଉ। ସେଇଦିନ ସେ ମୋତେ କହିଲା କି ତମେ ମୋତେ ଭୁଲିଯାଅ ଆଉ ଚାଲିଯାଅ, ଆଉ ଯଦି ପାର ତାହେଲେ ତମେ ଗୋଟେ ଚାକିରି ବାକିରି କିଛି କରି ନିଜକୁ ସେଟେଲ୍ କଲା ପରେ ତମେ ଆସିବ ମୋତେ ନେବା ପାଇଁ, ଆଉ ମୁଁ ନିଶ୍ଚୟ ତମ ସାଙ୍ଗରେ ମୁଁ ଏ ଗାଁ ଛାଡ଼ି ପଳେଇ ଯିବି। କିନ୍ତୁ ଯେ ଯାଏଁ ତମେ କିଛି କାମ ଦାମ କିଛି କରୁନ ବା ମୋତେ ତମେ ପୋଷି ପାରିବନି, ସେ ଯାଏଁ ଆମ ଭଲ ପାଇବାର କିଛି ମୂଲ୍ୟ ନାହିଁ। କାହିଁକି ନା ଆମ ଘର ଲୋକ ତମକୁ କେବେ ସ୍ୱୀକାର କରିବେନି, ଆଉ ତମ ଘର ଲୋକ ବି କେବେ ମୋତେ ସ୍ୱୀକାର କରିବେନି, ଆଉ ଏଇ ଗାଁରେ ରହିକି କେବେ ବି ଆମେ ଆମ ଭଲ ପାଇବାକୁ ସ୍ୱୀକୃତି ଦେଇପାରିବାନି। ସେଇଥିପାଇଁ ଏହା ହିଁ ଭଲ ହେବ, ଆମେ 2 ଜଣ 2 ଜଣଙ୍କଠୁ ବର୍ତ୍ତମାନ ପାଇଁ ଦୂରେଇ ଯାଉ। ମୁଁ ସିଧା ବାଙ୍ଗଲୋର ବାହାରିଗଲି। ସେଠି ମୁଁ ଜବ୍ ଟ୍ରାଇ ଆରମ୍ଭ କଲି। ମୋର କଜିନ୍ ଭାଇମାନେ ଥିଲେ, ତାଙ୍କ ସହିତ ରହି ମୁଁ କ୍ୟାରିୟରକୁ ସେଟ୍ କରିବାରେ ଲାଗିଗଲି। ପ୍ରଥମେ ମୁଁ 2-3 ଥର ମନୀଷା ତରଫରୁ ମୁଁ ଚିଠି ପାଇଥିଲି। ଭଲ ମନ୍ଦ ଆମେ ଚିଠି ଜରିଆରେ ହିଁ କଥାବାର୍ତ୍ତା କରୁ। ତାପରେ ଧୀରେ ଧୀରେ ମନୀଷାର ଚିଠି ଆସିବା ବନ୍ଦ ହେଇଗଲା। ମୁଁ ବି ବ୍ୟସ୍ତ ହେଲିନି ଏଇଥିପାଇଁ, ମୁଁ ଯେ ଯାଏଁ ଭଲ ସେଟେଲ୍ ନ ହେଉଛି ମୁଁ ଗାଁରେ ଯାଇକି ମନୀଷାକୁ କ'ଣ ବା କଥା ଦେବି, କ'ଣ ମୁହଁ ଦେଖେଇବି। ସେଇଥିପାଇଁ ମୁଁ ପାଗଳଙ୍କ ଭଳିଆ ଦିନ ରାତି ଖାଲି ଚେଷ୍ଟା କରୁଥାଏ କେମିତି ଭଲ ଦରମା, କେମିତି ଭଲ ଭାବରେ ମନୀଷାକୁ ଆଣି ଆମେ ଦୁହେଁ ଏଠି ରହିପାରିବା। ହଠାତ୍ ଆଖିଟା ଖୋଲିଗଲା। ବସ୍ର ଝରକା ପଟେ ଚାହିଁଦେଲା ବେଳକୁ ଦୂରଠୁ ସେଇ ପୋଖରୀ, ସେଇ ବରଗଛଟା ମୋତେ ଦେଖାଗଲା। ମୋ ମନ ବୁଝିଲାନି ଆଉ ମୁଁ ବସ୍ରୁ ଓହ୍ଲେଇ ପଡ଼ିଲି। ଧୀରେ ଧୀରେ ବ୍ୟାଗ୍ ଧରିକି ମୁଁ ଚାଲିବା ଆରମ୍ଭ କଲି ସେଇ ବରଗଛ ଆଡ଼କୁ। ବରଗଛ ପାଖରେ ଯେମିତି ମୋତେ ଅଦ୍ଭୁତ ଆକର୍ଷଣ ମୋତେ ଟାଣୁଥାଏ ତା ଆଡ଼କୁ। ମୁଁ ତା ଆଡ଼କୁ ଆଗେଇ ଚାଲିଲି ଆଉ ଯାଇକି ସେଇ ବରଗଛର ପିଣ୍ଡା ତଳେ ଯାଇକି ବସି ପଡ଼ିଲି। ଆଖିଟା ବନ୍ଦ କରିଲା ପରେ ହିଁ ଯେମିତି ଅଦ୍ଭୁତ ଅଦ୍ଭୁତ ଫିଲିଙ୍ଗସ୍, ଯେମିତି ଲାଗୁଛି ମନୀଷା ମୋ ପାଖରେ ଆସିକି ବସିଛି, ମୁଁ ତା ସହିତ କଥା ହେଉଛି, ମୋ ହାତରେ ତା ହାତ, ଯେମିତି ଆଖି ଆଗରେ ସେଇ ପୁରୁଣା ସବୁ ଦୃଶ୍ୟ ମୁଁ ମନୀଷାକୁ ଫିଲ୍ କରୁଛି, ମୋ ପାଖରେ ଅଛି। ସେଇ ସବୁ କଥା ଗୁଡ଼ାକ ମୋତେ ବିଲକୁଲ ବି ଲାଗୁନି ଆଉ ମନୀଷା ଅଲଗା ହେଇଯାଇଛୁ। ମୁଁ ସେ ଅନୁଭବ କାହାକୁ ବୁଝେଇ ପାରିବିନି। ହଠାତ୍ ମନୀଷା ମୋତେ ଜାବୁଡ଼ି ଧରି ଭୋ ଭୋ ହେଇକି କାନ୍ଦିବା ଆରମ୍ଭ କଲା। ବାବୁ, ତମେ ଏତେ କାହିଁକି ଡେରି କଲ ଆସିବା ପାଇଁ? ତମ ଅପେକ୍ଷାରେ ମୁଁ ଏତେ ଦିନ ତଡ଼ପି ତଡ଼ପି ଶେଷରେ ମୁଁ ଏଇ ବରଗଛ ତଳେ ହିଁ ଆସି ବିଷ ପିଇ ଦେଇଥିଲି ବାବୁ। କାହିଁକି ନା ଘରେ ବାପା ମା ମାନେ ମୋ ବାହାଘର ଠିକ୍ କରିଦେଇଥିଲେ। ମୁଁ ନିଜକୁ ନିଜେ ତମଠୁ ଅଲଗା କରିପାରିଲିନି। ମୁଁ କୌଣସି ରୂପରେ ତମ ପାଖକୁ ମୁଁ ଖବର ପଠାଇ ପାରିଲିନି। ମୁଁ ତମର ଆଡ୍ରେସ୍ ବି ଜାଣିନଥିଲି। କିନ୍ତୁ ମୁଁ ତମକୁ ଏତେ ଭଲ ପାଏ ଯେ ବାବୁ, ତମ ବିନା ମୁଁ କେବେ ବି ଅଲଗା କାହାକୁ ସେ ସ୍ଥାନ ଦେଇପାରିବିନି, ଅନ୍ୟ କାହାକୁ ଭଲ ପାଇପାରିବିନି, ଅନ୍ୟ କାହାକୁ ମୁଁ ସ୍ୱାମୀ ରୂପେ ଗ୍ରହଣ କରିପାରିବିନି। ଏମିତି ବାହାଘର ହେଇ ଆଉ ଜଣଙ୍କୁ ଧୋକା ଦେବାର କ'ଣ ଅର୍ଥ ବାବୁ? ସେଇଥିପାଇଁ ମୁଁ ଏଇ ବରଗଛ ମୂଳେ ତମର ଅପେକ୍ଷା କରୁଥିଲି। ମୁଁ ଜାଣିଛି ଦିନେ ନା ଦିନେ ଏମିତି ଦିନ ନିଶ୍ଚୟ ଆସିବ, ତମେ ଘରକୁ ନିଶ୍ଚୟ ଫେରିବ, ଆଉ ତମେ ମୋତେ ମନେ ପକାଇ ଏଇ ବରଗଛ ତଳେ ନିଶ୍ଚୟ ଆସିବ। ଆଉ ସେଇଦିନ ମୁଁ ତୁମକୁ ମୋ ଆଡ଼କୁ ଟାଣି ନେବି, ଆଲିଙ୍ଗନ କରିକି ମୁଁ ସବୁ କଥା ତୁମକୁ ଫିଟେଇକି କହିବି। କାହିଁକି ନା ମୁଁ ଛଡ଼ା ଏ ସତ ଘଟଣା ତ କେହି ଜାଣନ୍ତିନି। ହଠାତ୍ ମୋ ମୁଣ୍ଡରେ ଗୋଟେ ଠାଇକିନା ବାଜିଲା ଗୋଟେ ବଲ୍। କିଛି 5 7ଟି ପିଲା, ଭାଇ ଭାଇ ଭାଇ, ଆମ ବଲ୍ଟା ତ ଆପଣଙ୍କ ଆଡ଼କୁ ପଳେଇଛି, ବଲ୍ଟା ଟିକେ ଫିଙ୍ଗି ଦିଅ ନା। ମୁଁ ଆଖି ଖୋଲି ଦେଖୁଛି ସତରେ ଗୋଟେ ବଲ୍ ସେମାନେ କିକ୍ ମାରିଥିଲେ, ଯେଉଁଟା ଆସିକି ମୋ ମୁଣ୍ଡରେ ବାଡ଼େଇଗଲା। ମୁଁ ତାଙ୍କୁ ତାଙ୍କ ଆଡ଼କୁ ବଲ୍ଟା ଫିଙ୍ଗିଦେଲି। କିନ୍ତୁ ଆଶ୍ଚର୍ଯ୍ୟ ଘଟଣା, ମୁଁ ଏସବୁ କ'ଣ ଅନୁଭବ କଲି? ମୋତେ ମନୀଷା କ'ଣ କହୁଥିଲା? ଏଇଟା ନିଦ, ଭ୍ରମ, ସତ, ମିଛ? ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ବାହାରି ଓଲଟା ଗାଁକୁ ଫେରିଗଲି। ମୁଁ ଆଉ ବାଙ୍ଗଲୋର ବାହାରିକି ଯାଇପାରିଲିନି। ସେଇଦିନ ରାତିରେ ଟ୍ରେନ୍ ମୋ ଥିଲା, କିନ୍ତୁ ମୁଁ କ୍ୟାନସଲ୍ କରିଦେଲି। ମୁଁ ଯାଇକି ସିଧା ଆମ ଘର କବାଟ ଫିଟେଇକି, ବୋଉ ମୋତେ ସତ କଥା କହିଲୁ, ମନୀଷା କୁଆଡ଼େ ଗଲା? ତାର କ'ଣ ହେଲା? ତାର ତ ବାହାଘର ହେଇନଥିଲା। ମନୀଷା କାହିଁକି ବିଷ ପିଇଦେଲା? ମୋ ମା ହାତରେ ଗୋଟେ ଗ୍ଲାସ୍ରେ ପାଣି ଧରିଥିଲେ, ଆଉ ଗୋଟେ ହାତରେ ଢାଳ ଥିଲା। ତାଙ୍କ ହାତରୁ ଏଇ ପ୍ରଶ୍ନ ଶୁଣି ଧଡ଼ାସ୍ କିନା ସବୁ ପାଣି ଢାଳ ସବୁ ଖସି ପଡ଼ିଲା। ମୋତେ ଅନେଇକି ଖାଲି ନିର୍ବାକ ଭାବରେ ଅନେଇ ରହିଲା। ବାବୁ ତୁ କ'ଣ କହୁଛୁ? ତତେ କିଏ କହିଲା? ତୁ କେଉଁଠୁ ଜାଣିଲୁ? ମୁଁ କହିଲି, ପ୍ରଶ୍ନ ଏହା ନୁହେଁ କି ମୁଁ କେମିତି ଜାଣିଲି, ମୋତେ ତ ତୁ କହ କି ଘଟଣା କ'ଣ ଘଟିଥିଲା। ବାବୁ ମୋତେ କ୍ଷମା କରିଦେ, ତୋ ବାପା ମୋତେ ରାଣ ଦେଇଥିଲେ କି ତୋତେ ଖବର ନ ଦେବା ପାଇଁ। ମୋର ବହୁତ ବଡ଼ ଭୁଲ, ମୁଁ ଅପରାଧୀ ଜଣେ, ମୋତେ ତୁ କ୍ଷମା କରିଦେ ବାବୁ। ତୋ ବାପା ମୋତେ କହିଥିଲେ କି ଯାହା ବି ହେଇଯାଉ ତମେ କେବେ ବି ବାବୁକୁ ସତ କଥା କିଛି ବି କହିବନି, ଏସବୁ କିଛି ତମେ ଲୁଚେଇକି ରଖିବ। ବୋଉ ତୁ ଆଉ ଡ୍ରାମା କରନା, ମୋତେ ମୋ ମନୀଷା କଥା ତୁ କହ, କ'ଣ ହେଇଥିଲା, କ'ଣ ପାଇଁ ମୁଁ ଏସବୁ ଦେଖିଲି? ତେବେ ତୁ ବି ମୋଠୁ ଶୁଣିନେ କ'ଣ କ'ଣ ଆଜି ମୁଁ ଶୁଣିଲି। ମୁଁ ସବୁ କଥା ବୋଉକୁ ସେଠି ଫିଟେଇକି କହିଲି। ବୋଉ ଖାଲି ମୁଣ୍ଡ ବାଡ଼େଇ ଭୋ ଭୋ କାନ୍ଦୁଥାଏ, ଆଉ ଗୋଟେ ବି କଥା କହିବାର ସେ ସକ୍ଷମ ନଥାଏ। ବୋଉ କହିଲେ, ଖାଲି ତୁ ଯାଇକି ବାପାଙ୍କୁ ପଚାର କ'ଣ ହେଇଥିଲା। ମୁଁ ସିଧା ମୁଁ ବାହାରିକି ଗଲି ବାପାଙ୍କୁ, ବାପାଙ୍କୁ ସିଧା ମୁଁ ଏନକାଉଣ୍ଟର କରିବା ଆରମ୍ଭ କଲି। ବାପା ମୋତେ କହିବ କି କ'ଣ ହେଇଥିଲା ମନୀଷା ସହିତ? ବାପା ମୋତେ ଚେୟାରଟା ବଢ଼େଇ ଦେଇକି, ବସ୍ ବସ୍, କହିବି ତା ନିଶ୍ଚୟ। ଭାବିଥିଲି ତୁ ଏସବୁ କଥାରୁ ଦୂରେଇ ଯା, ଏସବୁ କଥାରେ ତୁ ଆଉ ଫେରିକି ଆସନା, ଯାହା ହେବା କଥା ହେଇଯାଇଛି, ତାକୁ ଘାଣ୍ଟି ଲାଭ ନାହିଁ। ବୁଲେଇ ବୁଲେଇ କୁହନ୍ତୁନି, ମୋତେ ସତ ସତ କୁହ କି କ'ଣ ହେଇଛି। ହଁ କହୁଛି। ମନୀଷାର ବାପା ମା ତା ବାହାଘର ଠିକ୍ କରିଦେଇଥିଲେ। ମନୀଷା ଦିନେ ରାତିରେ ଆସିକି ଆମ ଘର କବାଟ ବାଡ଼େଇବା ଆରମ୍ଭ କଲା। ତୋ ବୋଉକୁ ମୋତେ ହାତ ଗୋଡ଼ ଧରି ବହୁତ ଆମମାନଙ୍କୁ ସେ ରିକ୍ୱେଷ୍ଟ କଲା କି ଯେମିତି ହେଲେ ବି ବାବୁ ପାଖରେ ଖବର ପଠାଅ କି ମୋ ବାହାଘର ଏମାନେ ଜବରଦସ୍ତି ମୋର କରିଦେଉଛନ୍ତି। ଯଦି ମୋର ବାହାଘର ବାବୁ ସାଙ୍ଗରେ ଆପଣମାନେ ନ କରେଇବେ ତାହେଲେ ମୁଁ ଆତ୍ମହତ୍ୟା କରିବି। ଆମେ ତା କଥାକୁ ହାଲକାରେ ନେଲୁ, ଆଉ ତତେ ବି ଆମେ କିଛି ଖବର ଦେଲୁନି, ଏଇଥିପାଇଁ କି ଆମେ ଜାଣିଥିଲୁ ତୁ ନୂଆ ନୂଆ ଜବ୍ ଟ୍ରାଏ କରୁଛୁ, ଆଉ ତୋ ପାଖରେ ଖବର ପହଞ୍ଚିଲେ ତୁ ଫେରିକି ପଳେଇ ଆସିବୁ। ଆଉ ଆମେ ବି ଚାହୁଁନଥିଲୁ ଆମଠୁ ଛୋଟ ଜାତିର ଝିଅ ଆମ ଘରେ ବୋହୂ ହେଇକି ଆସୁ। ଏଇସବୁ ଅନ୍ଧବିଶ୍ୱାସରେ ଆଉ କେବେ ବି ଭାବିନଥିଲି କି ମନୀଷା ସତକୁ ସତ ଏମିତି କିଛି ସେ କରିଦେବ। ସେଇଥିପାଇଁ ଆମେ ତତେ କିଛି ଜଣେଇ ନଥିଲୁ। ଶେଷରେ ଝିଅଟି ତା ପରଦିନ ଖବର ପାଇଲୁ ବିଷ ପିଇକି ସିଏ ସେଇ ବରଗଛ ମୂଳେ ସେଠି ତା'ର ଡେଡ଼୍ ବଡ଼ିଟା ମିଳିଥିଲା। ସେଇଠି ତାପରେ ସମସ୍ତେ ଆଣିକି ତା'ର ବାପା ମା' ମାନେ ଶେଷ କର୍ମ କରିକି ଫେରି ଯାଇଥିଲେ। କେଉଁଠି ତାଙ୍କ ଘର ତାଲା ପକାଇ ସମସ୍ତେ ପଳେଇଲେ। ଆମେ ଆଉ ଜାଣିନୁ କୁଆଡ଼େ ଗଲେ କ'ଣ ନାହିଁ, କାହିଁକି ନା ଏଇ କଥାକୁ ଘାଣ୍ଟିବା ଆମେ ଆଉ ଆବଶ୍ୟକତା ମନେ କଲୁନି। ସବୁ କଥା ଶୁଣିଲା ପରେ ମୁଁ ବୁଝିଲି ମନୀଷା ମୋତେ ଶେଷ ଥର ପାଇଁ ଆଲିଙ୍ଗନ କରିକି କିଛି କହିବା ପାଇଁ ଚାହୁଁଥିଲା। ମୁଁ ପାଗଳଙ୍କ ଭଳିଆ ଏଇସବୁ କଥା ଶୁଣିଲା ପରେ ନିଜକୁ ନିଜେ ଅଟକି ପାରିଲିନି, ଆଉ ସେ ବରଗଛ ତଳେ ଯାଇକି ହାମ୍ବୁଡ଼ି ପିଟି, ଛାତି ବାଡ଼େଇ, ମୁଣ୍ଡ ପିଟି ସେ ପିଣ୍ଡାରେ ଖାଲି ମୁଁ ମନୀଷାକୁ ଡାକୁଥାଏ, ମନୀଷା ତୁ କୁଆଡ଼େ ଗଲୁ, ମୋତେ ପାଖରେ ଆଉ ଥରେ ପ୍ଲିଜ୍ ତୁ ଦେଖା ଦେ, ମୁଁ ଶେଷ ଥର ପାଇଁ ତୋ ସାଙ୍ଗେ କଥା ହେବାକୁ ଚାହୁଁଛି। ମୋର ସବୁ ଚେଷ୍ଟା ବିଫଳ ମାତ୍ର। ମୁଁ ମୁଣ୍ଡ ବାଡ଼ଉ ବାଡ଼ଉ ରାତି ପାହିଗଲା ପଛେ ମନୀଷାକୁ ଆଉ ଶେଷ ଥର ପାଇଁ ବି ମୁଁ ଥରକ ପାଇଁ ବି ଆଉ ଦେଖା କରିପାରିଲିନି, ତାକୁ ଆଉ କଥା ମୁଁ କହିପାରିଲିନି। ମନୀଷା ବୋଧେ ଶେଷ ମୋ ପାଇଁ ସେ ଅପେକ୍ଷା ହିଁ କରିଥିଲା କି ମୋତେ ସେ କହିବ କ'ଣ ତା ମନରେ ବିତିଥିଲା। ଏ ସତ ଘଟଣାଟି ଯଦି ଆପଣମାନଙ୍କୁ ସତରେ ମନ ଛୁଇଁଥିବ, ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।